नमस्कार मनोरमा एजुकेशन चैनल ले आपन समस्तंकु स्वागत हाउ आर यू पिला माने किपरि अछो म आशा करछि समस्ते भले रहथिबो आज हमें चतुर्थ श्रेणी माय इंग्लिश बुक बहिरो लेसन 6 रे थिबा दि ब्लू जैकेल माने कर्णा नीलवर्ण सुरगाळ विषय टिपु आलोचना करिबा ता सहित अभ्यास कार्य मध्ये आरंभ करिबा कौन अच्छी पे सेसन वन सेसन वन टी को आम जाना कौन अच्छी प्री रीडिंग पढ़ा पूर्व हैव यू हियर्ड दि ओडिया स्टोरी नीलवर्ण सुरगाळ तुम्हें नीलवर्ण सुरगाळ कथा ओडिया कहानी शुनीच कि शुनीच ना पे निश्चय शुणी थो हू कैन टेल मी दि स्टोरी इन ओडिया किए ओडिया कहानी टी कहीपर किए कहीपर समस्ते जानिचो ना समस्ते कोई पारिबो वेरी गुड हियर इज ए स्टोरी व्हिच इज वेरी सिमिलर टू इट एठारे सही एका भली गोटिए कहानी अछि तुमे जेटा जानिचो सही ठीक एका भलिया ए कहानी टी मध्य अछि लेट्स रीड द स्टोरी चालो कहानी टी पढिबा मन दे शुणिबो व्हाइल रीडिंग पढिबा समय रे एसजीपी 1डी वर्तमान ताले पढ़ीबा रीड पाराग्राफ वन एंड टू अच्छी साइलेंटली एंड आंसर दि क्वेश्चन देट फ्लो नीरवे प्रथम द्वितीय अनुच्छेद पढ़ और परवर्ती प्रश्न गुड़िकर उत्तर दियो कहिछि ताले वर्तमान आम पढ़ीबा देखो तुमने थरे पढ़ी दियो तापरे कौन मु आउ थरे पढ़ी बुझाई देबी वर्तमान स्टोरी टी को पढ़ीबा तुमने मध्य एका सहित पढ़िबो Once there was a jackal. He was looking for food. He fell into a tube. It was filled with blue-colored water. It was made so for coloring cloths. With great difficulties, the jackal came out of it. He looked all blue. He was very different not only from his own race of jackals but also from other animals of the forest. He planned to befool all the animals to look still very different. He wore a pair of spectacles. He carefully hid his face wearing a cap. Then he sat over an anthill. The mole saw this animal first. He reported it to the rabbit. The rabbit reported it to the deer. The deer reported it to the giraffe. The giraffe reported it to the elephant. The elephant reported it to the tiger. And the tiger reported it to the lion, the king of the forest. ପିଲାମାନେ ମୋ ସହିତ ପୁଣି ଥରେ ପଢ଼ିବ ଆଉ କ'ଣ ନା ତାର ଅର୍ଥ ମଧ୍ୟ ବୁଝିବା ୱାନ୍ସ ଦେୟାର ୱାଜ୍ ଏ ଜାକେଲ ଏକଦା ସେଠାରେ ଗୋଟିଏ ବିଲୁଆ ଥିଲା ହି ୱାଜ୍ ଲୁକିଂ ଫର୍ ଫୁଡ଼ ସେ ଆହାର ଖୋଜୁଥିଲା ସେ କ'ଣ ଖୋଜୁଥିଲା ନା ଆହାର ଖୋଜୁଥିଲା ସେ ଯାହା ଖାଏ ସେ ଖାଇବା ଜିନିଷ ଖୋଜୁଥିଲା ହି ଫେଲ୍ ଇନ୍ ଟୁ ଏ ଟ୍ୟୁବ୍ ସେ ଗୋଟିଏ ଟ୍ୟୁବ୍ରେ ଟବ୍ରେ କ'ଣ ପଡ଼ିଗଲା ଇଟ୍ ୱାଜ୍ ଫିଲ୍ଡ ୱିଥ୍ ବ୍ଲୁ କଲର୍ଡ ୱାଟର୍ ଏଥିରେ ନୀଳ ରଙ୍ଗର ପାଣି ଥିଲା କେଉଁ ରଙ୍ଗର ପାଣି ଥିଲା ନା ନୀଳ ରଙ୍ଗର ପାଣି ଥିଲା କଲର୍ଡ ୱାଟର୍ ମାନେ କ'ଣ ନୀଳ ରଙ୍ଗର ପାଣି ଇଟ୍ ୱାଜ୍ ମେଡ୍ ସୋ ଫର୍ କଲରିଂ କ୍ଲଥ୍ ସେ ଲୁଗାପଟା ରଙ୍ଗ କରିବା ପାଇଁ ଏହା ଏଭଳି ତିଆରି ହୋଇଥିଲା ସେଇ ବ୍ଲୁ କଲର୍ର ଯେଉଁ ପାଣି ଥିଲା ସେଇଟା କ'ଣ ପାଇଁ ଥିଲା ନା ଲୁଗାପଟା ରଙ୍ଗ କରିବା ପାଇଁ ଏହା ଏଭଳି ତିଆରି ହୋଇ ସେଠି ରଖାଯାଇଥିଲା ୱିଥ୍ ଗ୍ରେଟ୍ ଡିଫିକଲ୍ଟିଜ୍ ଦି ଜାକେଲ୍ କେମ୍ ଆଉଟ୍ ଅଫ୍ ଇଟ୍ ବହୁତ କଷ୍ଟରେ ବିଲୁଆଟି ଏଥିରୁ ବାହାରି ଆସିଲା ହି ଲୁକ୍ଡ ଅଲ୍ ବ୍ଲୁ ସେ ସମ୍ପୂର୍ଣ୍ଣ ନୀଳ ରଙ୍ଗ ଦେଖାଯାଉଥିଲା ଯେତେବେଳେ ସେଇ ଯେଉଁ କ'ଣ ଲୁଗା ପଟା ରଙ୍ଗ କରିବାର ପାଣିରେ ଯେତେବେଳେ ସିଏ କ'ଣ ସେଠି ପଡ଼ିଗଲା ଯେତେବେଳେ ସେଠୁ ସିଏ ବାହାରିଲା
କେମିତି ରଙ୍ଗ ଦେଖାଯାଉଥିଲା ନା ପୁରା ସମ୍ପୂର୍ଣ୍ଣ ନୀଳ ରଙ୍ଗ ଦେଖାଯାଉଥିଲା ହି ୱାଜ୍ ଭେରି ଡିଫରେଣ୍ଟ ନଟ୍ ଓନ୍ଲି ଫ୍ରମ୍ ହିଜ୍ ଓନ୍ ରେସ୍ ଅଫ୍ ଜ୍ୟାକେଟ୍ ବଟ୍ ଅଲ୍ସୋ ଫ୍ରମ୍ ଅଦର୍ସ ଏନିମଲ୍ସ ଅଫ୍ ଦି ଫରେଷ୍ଟ ସେ କେବଳ ନିଜ ଜାତିଠାରୁ ଅଲଗା ଦେଖାଯାଉନଥିଲା ଜଙ୍ଗଲର ଅନ୍ୟ ପଶୁମାନଙ୍କ ଠାରୁ ଅଲଗା ଦେଖାଯାଉଥିଲା ହି ପ୍ଲାନ୍ ଟୁ ବି ଫୁଲ୍ ଅଲ୍ ଦି ଆନିମଲ୍ସ ସେ ଅନ୍ୟ ପ୍ରାଣୀମାନଙ୍କୁ ବୋକା ବନେଇବା ପାଇଁ ଯୋଜନା କଲା ଟୁ ଲୁକ୍ ଷ୍ଟିଲ୍ ଭେରି ଡିଫରେଣ୍ଟ ହି ୱୋର୍ ଏ ପେୟାର୍ ଅଫ୍ ସ୍ପେକ୍ଟାକଲ୍ସ ଅନ୍ୟମାନଙ୍କ ଠାରୁ ଆହୁରି ଅଲଗା ଦେଖାଯିବା ପାଇଁ ସେ ଗୋଟିଏ ହଳ ଚଷମା ପିନ୍ଧିଲା ହି କେୟାରଫୁଲି ହାଇଡ୍ ହିଜ୍ ଫେସ୍ ୱେରିଂ ଏ କେପ୍ ଅନ୍ୟମାନଙ୍କ ଠାରୁ ଆହୁରି ଅଲଗା ଦେଖାଯିବା ପାଇଁ ସେ ଗୋଟିଏ ଟୋପି ପିନ୍ଧି ଯତ୍ନ ସହକାରେ ନିଜ ମୁହଁକୁ ଲୁଚେଇ ରଖିଲା ଦେନ୍ ହି ସାଟ୍ ଓଭର୍ ଏନ୍ ଏନ୍ ଥିଲ୍ ତାପରେ ସେ ଗୋଟିଏ ହୁଙ୍କା ଉପରେ ବସିଲା ଦିମଲ୍ ସ ଦିସ୍ ଆନିମଲ୍ ଫାଷ୍ଟ ଚୁଚୁନ୍ଦ୍ରା ପ୍ରଥମେ ଏହି ପ୍ରାଣୀଟିକୁ ଦେଖିଲା କିଏ ଦେଖିଲା ନା ଚୁଚୁନ୍ଦ୍ରା ଦେଖିଲା କାହାକୁ ଦେଖିଲା ନା ଏହି ପ୍ରାଣୀଟି ଯିଏ ନୀଳବର୍ଣ୍ଣ ହୋଇଛି ହି ରିପୋର୍ଟେଡ଼୍ ଇଟ୍ ଟୁ ଦି ରେବିଟ୍ ସେ ଠେକୁଆକୁ ଏକଥା ଜଣାଇଲା ଦି ରେବିଟ୍ ରିପୋର୍ଟେଡ଼୍ ଇଟ୍ ଟୁ ଦି ଡିଅର୍ ଠେକୁଆ ହରିଣକୁ ଏକଥା ଜଣାଇଲା ଦି ଡିଅର୍ ରିପୋର୍ଟେଡ଼୍ ଇଟ୍ ଟୁ ଦି ଜିରାଫ୍ ହରିଣ ଜିରାଫ୍କୁ ଏକଥା ଜଣାଇଲା କାହାକୁ ଜଣାଇଲା ନା ଜିରାଫ୍କୁ ଜଣାଇଲା କିଏ ଜଣାଇଲା ହରିଣ ଜଣାଇଲା ଦି ଜିରାଫ୍ ରିପୋର୍ଟେଡ଼୍ ଇଟ୍ ଟୁ ଦି ଏଲିଫେଣ୍ଟ ଜିରାଫ୍ ହାତୀକୁ ଏକଥା ଜଣାଇଲା ଦି ଏଲିଫେଣ୍ଟ ରିପୋର୍ଟେଡ଼୍ ଇଟ୍ ଟୁ ଦି ଟାଇଗର୍ ଜିରାଫ୍ ହାତୀକୁ ଏକଥା ଜଣାଇଲା ଦି ଏଲିଫେଣ୍ଟ ରିପୋର୍ଟେଡ଼୍ ଇଟ୍ ଟୁ ଦି ଟାଇଗର୍ ହାତୀ ବାଘକୁ ଏକଥା ଜଣାଇଲା କିଏ ଜଣାଇଲା ନା ହାତୀ ବାଘକୁ ଜଣାଇଲା ଏଣ୍ଡ ଦି ଟାଇଗର୍ ରିପୋର୍ଟେଡ଼୍ ଇଟ୍ ଟୁ ଦି ଲାୟନ୍ ଦି କିଙ୍ଗ୍ ଅଫ୍ ଦି ଫରେଷ୍ଟ ବାଘ ପଶୁରାଜ ସିଂହକୁ ଏକଥା ଜଣାଇଲା ବର୍ତ୍ତମାନ ପାରାଗ୍ରାଫ୍ ଟୁଟି ପଢ଼ିବା ଆଉ ତାର ଅର୍ଥ ମଧ୍ୟ ଜାଣିବା ଦି ଲାୟନ୍ କେମ୍ ଟୁ ସି ଦିସ୍ ନ୍ୟୁ ଏନିମଲ୍ ୱିଥ୍ ଅଦର୍ ଏନିମଲ୍ସ ସିଂହ ଅନ୍ୟ ପଶୁମାନଙ୍କ ସହିତ ଏହି ନୂଆ ପ୍ରାଣୀଟିକୁ ଦେଖିବାକୁ ଆସିଲା ଦି ବ୍ଲୁ ଜ୍ୟାକେଲ୍ ପ୍ଲାନ୍ ନଟ୍ ଟୁ ଟକ୍ ନୀଳବର୍ଣ୍ଣ ଶୃଗାଳ କଥାବାର୍ତ୍ତା ନ କରିବାକୁ ଯୋଜନା କରିଥିଲା ହି ଓନ୍ଲି ଟକ୍ ଥ୍ରୁ ଆକ୍ସନ୍ ସେ କେବଳ ଅଙ୍ଗଭଙ୍ଗୀ ମାଧ୍ୟମରେ କହିଲା କେମିତି କହିଲା ନା ଅଙ୍ଗଭଙ୍ଗୀ ମାଧ୍ୟମରେ କହିଲା ଦି କିଙ୍ଗ୍ ଆସ୍କ୍ଡ ହିମ୍ ୱିଥ୍ ରେସ୍ପେକ୍ଟ ସାର୍ ହ୍ୱେର୍ ଆର୍ ୟୁ ଫ୍ରମ୍ ରାଜ୍ୟ ସମ୍ମାନର ସହିତ ପଚାରିଲେ ମହାଶୟ ଆପଣ କେଉଁଠାରୁ ଆସିଛନ୍ତି ଦି ବ୍ଲୁ ଜ୍ୟାକେଲ୍ ଲୁକ୍ ଏଟ୍ ଦି ସ୍କାଏ ଦି ବ୍ଲୁ ଜ୍ୟାକେଲ୍ ଲୁକ୍ ଏଟ୍ ଦି ସ୍କାଏ ନୀଳବର୍ଣ୍ଣ ଶୃଗାଳଟି ଆକାଶକୁ ଚାହିଁଲା କେଉଁଠୁ ଚାହିଁଲା ନା ସେ ଆକାଶକୁ ଚାହିଁଲା ଦି ଲାୟନ୍ ଗେଟ୍ ହି ହ୍ୟାଡ୍ କମ୍ ଫ୍ରମ୍ ଦି ହେଭେନ୍ ସିଂହ ଅନୁମାନ କଲା ଯେ ସେ ସ୍ୱର୍ଗରୁ ଆସିଛନ୍ତି ନେକ୍ସଟ୍ ହି ଆସ୍କ୍ଡ ସାର୍ କାଇଣ୍ଡଲି ଟେଲ୍ ଆସ୍ ହ୍ୱାଇ ହ୍ୟାଭ୍ ୟୁ କମ୍ ଫ୍ରମ୍ ଦି ହେଭେନ୍ ଟୁ ଦିସ୍ ପୁଅର୍ ୱାର୍ଲ୍ଡ ତାପରେ ସିଂହ ପଚାରିଲା ମହାଶୟ ଦୟାକରି କହିବେ କି ଆପଣ କାହିଁକି ସ୍ୱର୍ଗରୁ ଏହି ଗରିବ ପୃଥିବୀକୁ ଆସିଛନ୍ତି ଦି ଜ୍ୟାକେଲ୍ ଫାଷ୍ଟ ମୁଭ୍ ହିଜ୍ ହେଡ୍ କ୍ଲକ୍ ୱାଇଜ୍ ଦେନ୍ ଏଣ୍ଟି କ୍ଲକ୍ ୱାଇଜ୍ ବିଲୁଆଟି ମୁଣ୍ଡକୁ ଡାହାଣକୁ ଘୁରାଇଲା ତାପରେ ବାମକୁ ଦି ଲାୟନ୍ ଆଣ୍ଡ ଅଦର୍ ଏନିମଲ୍ସ ୱେଲ୍ ଅଣ୍ଡରଷ୍ଟୁଡ୍ ହ୍ୱାଟ୍ ଦି ବ୍ଲୁ ଜ୍ୟାକେଲ୍ ୱାଣ୍ଟେଡ୍ ଟୁ ସେ ସିଂହ ଏବଂ ଅନ୍ୟ ପ୍ରାଣୀମାନେ ବୁଝିନେଲେ ବିଲୁଆଟି କ'ଣ କହୁଛି ହି ହ୍ୟାଡ୍ କମ୍ ଟୁ ରୁଲ୍ ଦେମ୍ ଅଲ୍ ସେ ସମସ୍ତଙ୍କୁ ଶାସନ କରିବାକୁ ଆସିଛି ହି ୱୁଡ୍ ବି ଦେୟାର୍ କିଙ୍ଗ୍ ସେମାନଙ୍କର ରାଜା ହେବ କ'ଣ ହେବ ନା ରାଜା ହେବ
वर्तमान कॉम्प्रिहेंशन क्वेश्चन आरंभ करिबा बोधमूलक प्रश्नवली आंसर दी क्वेश्चंस प्रश्न गुडीकर उत्तर दियो क्वेश्चन नंबर 1 व्हाट वाज दी जैकेट लुकिंग फॉर बिलुआटी कोन खोजुथिला दी जैकेट वाज लुकिंग फॉर फूड क्वेश्चन नंबर 2 वेयर डिड इट फॉल से केउठारे पड़ी गला इट फेल इनटू ए ट्यूब क्वेश्चन नंबर 3 व्हाई डिड दी जैकेट लुक ब्लू व्हेन इट कम आउट ऑफ दी ट्यूब तमने ट्यूब रु बाहरिला परे से किपरि देखा जाउथिला दी जैकेट लुक्स ब्लू व्हेन इट कम आउट ऑफ दी ट्यूब एज दी ट्यूब वाज फिल्ड विथ ब्लू कलर्ड वाटर क्वेश्चन नंबर 4 Why did it look different for other animals? से अन्य प्राणी को ठारू अलग कहीं के देखा जाउथिला He looked different from other animals as he looked all blue. Question number 5. What did he plan? से कौन योजना कला He planned to be full all the animals in the forest. Question number 6. What else did he Do to look very different. से अलगा देखा जीवा आपाई आउ कौन कला? To look very different from other animals, he wore a pair of spectacles and carefully hid his face wearing a cap. Question number 7. Why did he carefully hide his face with the cap? से काहे की जतन रो सहित टोपी रे निजो मुंह को लुचाइला ही केयरफुली हाइड हिज फेस विथ दी कैप सो दैट नो वन कुड रिकॉग्नाइज हिम क्वेश्चन नंबर 8 वेयर डिड ही सीट से केउठारे बसिला ही सेट ओवर एन एंटेल क्वेश्चन नंबर 9 हु सो हिम फर्स्ट किए ताकू प्रथमे देखिला The mole saw him first. Question number 10. Who did he report? से कहा को खबर देला? He reported to the message to the rabbit. Question number 11. Who did the rabbit report? ठेकुआ कहा को खबर देला? The rabbit reported it to the deer. Question number 12. Who finally reported the matter to lion, the king? सबासेसरे किए राजा सिंह को खबर देला द टाइगर फाइनली रिपोर्टेड द मैटर टू द लायन द किंग ऑफ फॉरेस्ट क्वेश्चन नंबर 13 व्हाट डिड द लायन डू सिंह कोन कला द लायन केम टू सी द न्यू एनिमल विद अदर एनिमल क्वेश्चन नंबर 14 व्हाई डिड द जैकेल Decide not to talk. बिलुआ किछी न कहिबा को काहे कि स्थिर कला? The jackal decided not to talk because if he talked the animals could recognize him. Question number 15. Why did the lion think that the new animals had come from heaven? सिंह काहे कि भाबिला जे नुआ प्राणीटी स्वर्गरु आछि? The lion thought that the new animal had come from heaven as the animal looked at the king. Question number 16. The blue jackal moved his head clockwise next anticlockwise. What did the animals understand by this? बिलुआटी उभय पटकु मुंड बुलाइला यहाद्वारा पशुमाने कौन बुझिले When the blue jackal moved his head clockwise and anticlockwise, the animals guessed that he had come to rule over all the animals. Question number 17. Can you guess what will happen next? Will they make him their king? Read the next part and see. यहाँ परे कौन है बबली तुम्हें अनुमान करूँ छो की? सेमाने कहाँ को राजा करिबाकु चाहिले की? When we guess the jackal would be their king, yes, I think they will make him their king. Thanks for watching my video.